ଦର୍ଶକ ବନ୍ଧୁ, ଏସ୍ପି ଷ୍ଟୋରିଜ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଆଜି ଆମେ ଶୁଣିବା, ଭାଗ୍ୟରେ ନଥିଲେ ଏମିତି ସ୍ୱାମୀ ମିଳନ୍ତି ନାହିଁ ଓ ପତି ଏବଂ ପତ୍ନୀ ଏବଂ ସେ। ଯେତେବେଳେ ଫୋନରେ ମେସେଜ ଟୋନ୍ ବାଜିଲା, ସେତେବେଳେ ସ୍ୱାମୀ ସ୍ନାନ କରୁଥିଲେ। ପତ୍ନୀ ମୋବାଇଲ ନିକଟରେ ଛିଡ଼ା ହୋଇଥିଲେ। ତାଙ୍କ ଧ୍ୟାନ ଫୋନ ଆଡ଼କୁ ଗଲା। ସେ ଫୋନ ଉଠାଇ ମେସେଜ ପଢ଼ିଲେ, "ହାଇ, ଗୁଡ୍ ମର୍ଣ୍ଣିଂ ଡିୟର।" କୌଣସି ଏକ ବେବିର ମେସେଜ ଥିଲା। ପତ୍ନୀ ଭାବିବାକୁ ଲାଗିଲେ, ବର୍ତ୍ତମାନ ଏହି ବେବି କିଏ? ସେତେବେଳକୁ ସ୍ୱାମୀ ଗାଧୋଇବା ପରେ ବାହାରକୁ ଆସନ୍ତି। ପତ୍ନୀ ତାଙ୍କୁ କହନ୍ତି ଯେ ଏକ ବେବି ଠାରୁ ମେସେଜ ଆସିଛି। ସ୍ୱାମୀ ହସନ୍ତି ଏବଂ ଫୋନ ଉଠାନ୍ତି ଏବଂ ସେ ମେସେଜ ଉତ୍ତର ମେସେଜର ଏବଂ ସେ ମେସେଜର ଉତ୍ତର ଦିଅନ୍ତି, "Hi baby, how are you?" ଏବଂ ତାଙ୍କ କାମ ବ୍ୟସ୍ତରେ ହୁଅନ୍ତି। ଏହି ଉତ୍ତର ମଧ୍ୟ ପଢ଼ନ୍ତି। ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତର ସେଇ ଚିନ୍ତାଧାରା ପତ୍ନୀଙ୍କ ମନରେ ଉଙ୍କି ମାରେ ଯେ ଏହି ବେବି କିଏ? ସନ୍ଧ୍ୟାରେ ସ୍ୱାମୀ ଘରକୁ ଆସନ୍ତି। ପତ୍ନୀ ତାଙ୍କୁ ପଚାରନ୍ତି, ଏହି ବେବି କିଏ? ସ୍ୱାମୀ ଉତ୍ତରରେ ହସିଲେ ଏବଂ ନିଜ କାମକୁ ଫେରିଗଲେ। 2-3 ଦିନ ବିତିଗଲା। ସେହି ଚିନ୍ତାର ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ନୀଙ୍କ ଇଚ୍ଛା ଛାଡ଼ି ନଥିଲା ଏବଂ ପୁଣି ଏଥିରେ ବେବିର ମେସେଜ ସ୍ୱାମୀଙ୍କ ମୋବାଇଲରେ ଆସିଥାଏ, "ତୁମେ ଆଜି ଭେଟିବ କି ନାହିଁ? ତୁମେ ବହୁତ ମନେ ପଡୁଛ।" ଏହି ମେସେଜଟି ନିଆଁରେ ଇନ୍ଧନ ଯୋଗାଇଲା ଏବଂ ପତ୍ନୀଙ୍କ ସନ୍ଦେହ ଅଧିକ ବଢ଼ିବାରେ ଲାଗିଲା। ମଝିରେ ମଝିରେ ଏମିତି ମେସେଜର ଆଦାନ ପ୍ରଦାନ ଚାଲିଲା ଏବଂ ପତ୍ନୀଙ୍କ ମନରେ ସନ୍ଦେହର ମୂଳ ଗଭୀର ହେବାକୁ ଲାଗିଲା। ପଚରା ଯିବା ପରେ ମଧ୍ୟ ପ୍ରତିକ୍ରିୟାର ହସିବା ବ୍ୟତୀତ ସ୍ୱାମୀ ଅନ୍ୟ କିଛି କୁହନ୍ତି ନାହିଁ। ଏହି ସନ୍ଦେହ କ୍ରୋଧରେ ପରିଣତ ହୁଏ ଏବଂ ଆଗ୍ନେୟଗିରି ପରି ବିସ୍ଫୋରଣ ହୁଏ। ସେତେବେଳେ ଦିନ ସେ ସ୍ୱାମୀଙ୍କ ପକେଟରେ ଦୁଇଟି ସିନେମା ଟିକଟ ପାଇଲେ। ପତ୍ନୀ ତାଙ୍କ ସ୍ୱାମୀଙ୍କ ସହ ବହୁତ ଝଗଡ଼ା କରନ୍ତି। ସ୍ୱାମୀ ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ କିଛି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ସ୍ୱାମୀ ମଧ୍ୟ ତାଙ୍କ ଉପରେ କ୍ରୋଧିତ ହୁଅନ୍ତି ଏବଂ ଝଗଡ଼ା ଆହୁରି ବଢ଼ିଯାଏ। କ୍ରୋଧିତ ସ୍ୱାମୀ ଘରୁ ବାହାରି ଆସନ୍ତି। ପତ୍ନୀଙ୍କ କ୍ରୋଧ ସ୍ୱାମୀଙ୍କ ଠାରୁ ଅନେକ ଗୁଣ ଅଧିକ ହୋଇଯାଏ। ସଙ୍ଗେ ସଙ୍ଗେ ସେ ନିଜର ସମସ୍ତ ଜିନିଷ ପ୍ୟାକ୍ କରି ଏକ ଚିଠି ଲେଖନ୍ତି ଯେ ମୁଁ ମୋ ମାତୃ ଘରକୁ ଯାଉଛି ଏବଂ ସବୁଦିନ ପାଇଁ ସ୍ୱାମୀଙ୍କ ଘର ଛାଡ଼ି ଚାଲି ଯାଉଛି। କ୍ରୋଧ କମିବା ପରେ ସ୍ୱାମୀ ଘରକୁ ଆସନ୍ତି। ସେ ଚିଠି ପଢିବା ପରେ ଚକିତ ହୋଇଯାଆନ୍ତି। 10 ଦିନ ବିତିଯାଏ ଏବଂ ପତ୍ନୀ ରହିବାକୁ ଯାଇଥିବା ଗାଁର ଘରେ ବେଲ୍ ବାଜେ। ପତ୍ନୀ କବାଟ ଖୋଲନ୍ତି ଏବଂ ଦେଖନ୍ତି ଯେ ଏକ 10 ବର୍ଷର ଛୋଟ ଝିଅ ହାତରେ ଏକ ଚିଠି ଧରି କବାଟ ପାଖରେ ଛିଡ଼ା ହୋଇଛି। ସେ ଝିଅଟି ପତ୍ନୀଙ୍କୁ ଚିଠିଟିଏ ଦିଏ। ଝିଅଠାରୁ ଚିଠି ନେବା ପରେ ପତ୍ନୀ ଚିଠି ଖୋଲି ପଢନ୍ତି, "ପ୍ରିୟ ପତ୍ନୀ, ଯେଉଁ ବେବି କାରଣରୁ ଆମ ଦୁହିଁଙ୍କର ଅନେକ ଝଗଡ଼ା ହୋଇଥିଲା ଏବଂ ତୁମେ ଆମ ଘର ଛାଡ଼ି ଚାଲି ଯାଇଛ, ବର୍ତ୍ତମାନ ତୁମ ସାମ୍ନାରେ ଠିଆ ହୋଇଥିବା ଏହି ଝିଅ ସେଇ ବେବି ଅଟେ। ଅନାଥ ଆଶ୍ରମର ଏକ ସୁନ୍ଦର ଝିଅ। ତା ସହ ମୁଁ କଥା ହୋଇଥିଲି, ସିନେମା ଯାଉଥିଲି। ପ୍ରଥମ ଥର ଯେତେବେଳେ ତୁମେ ବେବି ବିଷୟରେ ପଚାରିଲ, ମୁଁ ଜାଣିଶୁଣି ତାକୁ କହିନଥିଲି। ଭାବିଲି ମୁଁ କିଛି ଥଟ୍ଟା କରିବି ଆଉ ଦେଖିବି ତୁମେ କିପରି ପ୍ରତିକ୍ରିୟା ଦେଉଛ। କିନ୍ତୁ ମୁଁ କେବେ ଭାବିନଥିଲି ତୁମର ସନ୍ଦେହ ଏତେ ବଢିଯିବ ଯେ ତୁମେ ଘରୁ ବାହାରକୁ ଚାଲିଯିବ। ହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ହେଉଛି ସେଇ ଝିଅ, କିନ୍ତୁ ସେ ଅନ୍ୟ କାହାର ନୁହେଁ, ବରଂ ତୁମର। ରୁହ ରୁହ, ନିଜକୁ ସମ୍ଭାଳ ଆଉ ଆଗକୁ ଭଲ ଭାବେ ପଢ। ଏହା ଆମ ବିବାହର 2 ବର୍ଷ ପୂର୍ବର କଥା। ତୁମେ କଲେଜରେ ଶେଷ ବର୍ଷରେ ପଢୁଥିଲ। ତୁମ ପ୍ରଫେସର ନୋଟ୍ସ ନେବା ବାହାନାରେ ତୁମକୁ ଡାକିଥିଲା ଏବଂ ତୁମ ଚାରେ ନିଶା ଔଷଧ ମିଶେଇ ଖାଇବାକୁ ଦେଇ ତୁମକୁ ସହିତ ଖରାପ କାମ କରିଥିଲା। ଏହା ତୁମର ଦୋଷ ନୁହେଁ, କିନ୍ତୁ ଏହା ତୁମ ଭାଗ୍ୟର ଦୋଷ ଏବଂ ଏହି ଶିଶୁଟି ତୁମ ଗର୍ଭରେ ରହିଥିଲା। ବହୁତ ଚେଷ୍ଟା କରିବା ପରେ ମଧ୍ୟ ଗର୍ଭପାତ ହୋଇନଥିଲା। ତେଣୁ ତୁମ ପରିବାରର ସଦସ୍ୟ ତୁମକୁ ସମାଜର ଡରରେ 6 ମାସ ଘରେ ହିଁ ରଖିଥିଲେ। ତୁମ ବାପା ନିଜେ ଜଣେ ଡାକ୍ତର। ତେଣୁ ଏହି ଅବାଞ୍ଛିତ ପିଲା ଏହି ଦୁନିଆକୁ ଅତି ସହଜରେ ଆସିପାରିଲା, ଯାହା ବିଷୟରେ କେହି ଜାଣିନଥିଲେ। ଭବିଷ୍ୟତରେ ତୁମର ବିବାହିତ ଜୀବନରେ କୌଣସି ଅସୁବିଧା ନ ହେବ, ତେଣୁ ମୋ ବାପା ଏହି ପିଲାକୁ ଗାଁରେ ଏକ ଅନାଥ ଆଶ୍ରମରେ ଛାଡ଼ିଦେଲେ। ସେଇ ଝିଅ, ଅର୍ଥାତ୍ ସେଇ ବେବି, ଏବେ ତୁମ ସାମ୍ନାରେ। ଯଦି ବିଶ୍ୱାସ ହଉନାହିଁ, ତେବେ ଏଇ ଝିଅର ଗାଲରେ ଥିବା ଚିହ୍ନକୁ ଦେଖ, ଯାହାକୁ ତୁମେ ହୁଏତ ଶେଷଥର ହିଁ କାନ୍ଦୁଥିବାର ବେଳେ ଦେଖିଥିବ, କିମ୍ବା ତୁମ ବାପାଙ୍କୁ ପଚାର। ପତ୍ନୀ ଶୀଘ୍ର ପିଲାଟିକୁ ତାଙ୍କ ନିକଟକୁ ନେଇଯାଆନ୍ତି ଏବଂ ତାଙ୍କ ଗାଲରେ ଥିବା ତିଲ ଚିହ୍ନକୁ ଦେଖନ୍ତି। ତାଙ୍କ ହୃଦୟ କାନ୍ଦି ଉଠେ, ଆଖି ଲୁହରେ ଭରିଯାଏ। କିନ୍ତୁ ଚିଠିଟି ବାକି ରହିଲା, ତେଣୁ ସେ ଆଗକୁ ପଢ଼ନ୍ତି, "ମୁଁ ଜାଣେ, ତଥାପି ତୁମ ମନର ଏହି ପ୍ରଶ୍ନ ଉଠିଥିବା ଯେ ମୁଁ ଏସବୁ କିପରି ଜାଣିଲି। ତୁମକୁ କହିଦଉଛି ଯେ ତୁମ ବାପା ତାଙ୍କ ମନରେ ରହିଥିବା ଅନୁତାପର ଶାନ୍ତ କରିବା ପାଇଁ ବିବାହର ଏକ 6 ମାସ ପୂର୍ବରୁ ମତେ ଭେଟିବା ପରେ ମତେ ଏସବୁ କହିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଯଦି ମୁଁ ଚାହେଁ, ମୁଁ ବିବାହକୁ ମନା କରିପାରିବି। ମୁଁ ଗ୍ରହଣ କଲି, କାରଣ ଏହି ପୁରୁଣା ଘଟଣାରେ ତୁମର କୌଣସି ଦୋଷ ନଥିଲା। ଆମର ବିବାହ ହୋଇଥିଲା। ତୁମେ ମତେ ବହୁତ ଭଲ ପାଇବା ଦେଲ। କିନ୍ତୁ ତୁମ ବାପାଙ୍କ ଠାରୁ ବେବି ବିଷୟରେ ଜାଣିବା ପରେ ମୁଁ ତାକୁ ସାକ୍ଷାତ ନ କରି ରହିପାରିଲି ନାହିଁ। ମୁଁ ସମୟ ସମୟରେ ତାକୁ ଭେଟିବାକୁ ଏବଂ ତା ସହିତ ସମୟ ବିତେଇବାକୁ ଭଲ ପାଉଥିଲି। ଏହିପରି ଏକ ସୁନ୍ଦର ସନ୍ତାନ, ତାର କୌଣସି ଦୋଷ ନାହିଁ। ତାକୁ କାହିଁକି ଦଣ୍ଡ ଦିଆଯିବ? ତେଣୁ ମୁଁ ତାକୁ ଟିକିଏ ଖୁସି ଦେବାକୁ ଚେଷ୍ଟା କଲି ଏବଂ ମୁଁ କେବଳ ଏତିକି କହୁଛି ଯେ ବର୍ତ୍ତମାନ ଯଦି ତୁମେ ତୁମକୁ ନିଜ ଘରକୁ ଫେରି ମୋ ସହିତ ରହିବାକୁ ଚାହୁଁଛ, ତେବେ ଗ୍ୟାଲେରୀକୁ ଆସ। ତୁମକୁ ଏବଂ ତୁମର ପ୍ରିୟ ସ୍ୱାମୀ।" ଟିକିଏ ବି ବିଳମ୍ବ ନ କରି ପତ୍ନୀ ଗ୍ୟାଲେରୀକୁ ଦୌଡ଼ି ଗଲେ। ପାଖରେ ତାଙ୍କ ସ୍ୱାମୀ ମୁହଁରେ ହସ ଫୁଟାଇ ଠିଆ ହୋଇଥିଲେ। ପତ୍ନୀଙ୍କ ଆଖିରେ ଲୁହ ଭରିଗଲା। ଯାହା ହେଉନା କାହିଁକି, ପତି ପତ୍ନୀ ତୁମକୁ ଦୁହିଁଙ୍କ ମଧ୍ୟରେ କେବେ ବି ତୁମ ଦୁହିଁଙ୍କ ମଧ୍ୟରେ କେବେ ବି ସମସ୍ତଙ୍କୁ ଟିକିଏ ବି ସ୍ଥାନ ଦିଅ ନାହିଁ, କାରଣ ଏ ଦୁନିଆ ପ୍ରତ୍ୟେକ ରୋଗର ଉପଶମ ଅଛି, କିନ୍ତୁ ସନ୍ଦେହ ନାମକ ରୋଗର କୌଣସି ଉପଶମ ନାହିଁ। ଶାନ୍ତ ରୁହ। ଯାହା ବି ମନକୁ ଆସୁଛି, ପରସ୍ପରକୁ କୁହ। ଏହା ଥିଲା story. Please like, comment, share ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।